ଓଡ଼ିଶାର ସର୍ବବୃହତ ମଧୁର ଜଳ ହ୍ରଦ ତାମ୍ପାରାକୁ ଏନ୍ଜିଟି ଛାଟ। ଏନ୍ଜିଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେଉଁ ବେଆଇନ କାମ ଚାଲିଛି ତାହା ଉପରେ ରୋକ ଲଗାଇବା ପାଇଁ। କ୍ୟାର ପ୍ରଶଂସନୀ ଦୃଶ୍ୟ ଦେଖେଇବେ, ଏ ହେଉଛି ତାମ୍ପାରା ହ୍ରଦର ଦୃଶ୍ୟ ଯେଉଁଠି ବେଆଇନ ଭାବେ ନିର୍ମାଣ ଚାଲିଛି କନଷ୍ଟ୍ରକ୍ସନ୍ କାମ। ଯେଭଳି ଭାବେ ନିର୍ଦ୍ଦେଶ ଅଛି ପାଖାପାଖି ଇଏ 35 କୋଟି ଟଙ୍କା ବିନିମୟରେ ଏଠି କାମ ଚାଲିଛି। କାମ କ'ଣ ଚାଲିଛି ନା, ଇଏ 3 ମହଲା ବିଶିଷ୍ଟ ଗୋଟିଏ ଘର ନିର୍ମାଣ ହେଉଛି, ଏହା ସହିତ ସିମେଣ୍ଟ କଂକ୍ରିଟର କଟେଜ ନିର୍ମାଣ ହେଉଛି। ଯାହାର ନିୟମ ରହିଛି କି ଆପଣମାନେ ଜାଣିଥିବେ ଯେ 2010 ତାମ୍ପାରାକୁ ଆଦ୍ରଭୂମିର ମାନ୍ୟତା ମିଳିସାରିଛି, ଏହା ସହିତ 2021 ରାମସାର କ୍ଷେତ୍ରରେ ମଧ୍ୟ ସ୍ଥାନ ପାଇଯାଇଛି। ତ ଯାହା ରହିଛି ଆଦ୍ରଭୂମି ସଂରକ୍ଷଣ ଓ ପରିଚାଳନା ନିୟମାବଳୀ ଯାହା ରହିଛି ତା'ର ଧାରା 4 ଅନୁସାରେ ତାମ୍ପାରା ହ୍ରଦରେ କୌଣସି ପ୍ରକାର ବେଆଇନ କାର୍ଯ୍ୟ ନିର୍ମାଣ ହୋଇପାରିବନି, ତାହାର 50 ମିଟର ଦୀର୍ଘ ଭିତରେ କୌଣସି ବି ନିର୍ମାଣ ହୋଇପାରିନି। କିନ୍ତୁ ଏ ଦୃଶ୍ୟ ଆପଣ ଦେଖନ୍ତୁ କେଉଁଭଳି ଭାବେ ଏ ସିମେଣ୍ଟ କଂକ୍ରିଟର ଇଏ କଟେଜ ନିର୍ମାଣ କରାହେଉଛି, ଏ ପର୍ଯ୍ୟଟକମାନଙ୍କୁ ଦିଆଯିବ। କିନ୍ତୁ ଏହାର ଅନ୍ୟ ପକ୍ଷରେ ଗୋଟେ 3 କଟେଜ ନିର୍ମାଣ ହେଉଛି ଯାହା ଗ୍ରାମ୍ୟ ଜଙ୍ଗଲ ଅଧୀନରେ ରହିଛି, ତାକୁ ମଧ୍ୟ କୌଣସି ପରମିଶନ ଆଣାହେଲି। ତାକୁ ଦୃଷ୍ଟିରେ ରଖି ଯେ ରହିଛନ୍ତି ଓଡ଼ିଶା ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଓଡ଼ିଶା ସମ୍ପାଦକ ବିଶ୍ୱଜିତ ମହାନ୍ତି ଏନେ ଏକ ଏନ୍ଜିଟିରେ ପିଟିସନ ପକାଇଥିଲେ। ପିଟିସନର ଶୁଣାଣି ଗତକାଲି ହୋଇଛି। ଗତକାଲି ପିଟିସନ ଅନୁସାରେ ଯେ ଏହାର ଗୋଟେ ତଦନ୍ତ କରାଯିବ, ତଦନ୍ତ ରହିଛନ୍ତି ଯେଉଁଭଳି ଭାବେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଜଣେ ବରିଷ୍ଠ ବୈଜ୍ଞାନିକ ରଖିବେ, ତା ସହିତ ରହିବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଜଣେ ବୈଜ୍ଞାନିକ ରହିବେ, ତା ସହିତ ଗଞ୍ଜାମ ଜିଲ୍ଲାପାଳ ରହିବେ, ତା ସହିତ ରହିଛନ୍ତି ଆଦ୍ରଭୂମି ସଂରକ୍ଷଣର ଯିଏ ରହିଛନ୍ତି ସମ୍ପାଦକ ସେ ମଧ୍ୟ ସେ ଟିମ୍ରେ ରହିବେ। ଏ 4 ଟିମ୍ 4 ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ପୁରା ଦୃଶ୍ୟ ଯେଉଁଭଳି ଭାବେ ଇଏ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଛି, କାହିଁକିନା ଆପଣ ଜାଣନ୍ତି ଯେ ତାମ୍ପରାରେ ପ୍ରାୟତଃ 50 ପ୍ରଜାତିର ମାଛ ରୁହନ୍ତି, 50 ପ୍ରକାର। ତେଣୁ ସେ ଆଦ୍ରଭୂମିର ଯେତେବେଳେ ମାନ୍ୟତା ରହିଛି, ଆଦ୍ରଭୂମିର ନିୟମ ଅନୁସାରେ ଇଏ 50 ମିନିଟର ଦୂରରେ କୌଣସି କନଷ୍ଟ୍ରକ୍ସନ୍ କାମ ହୋଇପାରିବ କି ସ୍ଥାୟୀ ନିର୍ମାଣ କାର୍ଯ୍ୟ ହୋଇପାରିବନି। କିନ୍ତୁ ଇଏ ହେଉଛି ସ୍ଥାୟୀ, ଯଦି ଅସ୍ଥାୟୀ ହୋଇଥାନ୍ତା ତା ପରବର୍ତ୍ତୀ କଥା ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏ ସ୍ଥାୟୀ ଯାହାକୁ ନେଇ ପରିବେଶ ଭିତ୍ତିମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଗତକାଲି ମଧ୍ୟ ଏନ୍ଜିଟି ପକ୍ଷରୁ ଯେଉଁ ରିପୋର୍ଟ ଆସିଛି, ଅର୍ଡ଼ର ଆସିଛି କି ବର୍ତ୍ତମାନ ସମୟରେ ଏ କାମରେ ବର୍ତ୍ତମାନ ସମୟରେ ରୋକ ଲଗାଯିବ, ତା ସହିତ ତଦନ୍ତ ରିପୋର୍ଟ ଦେବାକୁ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ପାଖାପାଖି 20 କଟେଜ ନିର୍ମାଣ ହେଉଛି ଏଠି। ଏ ପୁରା ଏପଟ ଦୃଶ୍ୟ ମଧ୍ୟ କେନ ପସନ୍ଦ ଅଛି, ଦୃଶ୍ୟ ଦେଖେଇବେ ପୁରା ଦେଖିପାରୁଛନ୍ତି ଯେଉଁଭଳି ଭାବେ କଟେଜ ନିର୍ମାଣ କରାଯାଉଛି। ଏ କଟେଜକୁ ବର୍ତ୍ତମାନ ସମୟରେ ଯେଉଁ କନଷ୍ଟ୍ରକ୍ସନ୍ କରାଯାଉଛି, କାହିଁକିନା 35 କୋଟି ବିନିମୟରେ କେନ୍ଦ୍ର ସରକାରଙ୍କର ଏକ ଯୋଜନାରେ ଇଏ ବର୍ତ୍ତମାନ ସମୟରେ କାମ ଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ଏହି ପିଟିସନ ଯେଉଁ ପକା ହୋଇଥିଲା, ଏହି ପିଟିସନରେ ବ୍ରହ୍ମପୁର DFO BDO କର୍ତ୍ତୃପକ୍ଷ ମୁଖ୍ୟ ଶାସନ ସଚିବ ଏମିତି 15 ବିଭାଗୀୟ ଅଧିକାରୀଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ 4 ଭିତରେ ଯେହେତୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଛି, ଏହାର ତଦନ୍ତ ହେବ, କାହିଁକିନା ବର୍ତ୍ତମାନ ସମୟରେ କାମ ମଧ୍ୟ ଚାଲିଛି, କାହିଁକିନା ଯେଉଁ ଅର୍ଡ଼ର ଦିଆଯାଇଛି ଅର୍ଡ଼ର ବର୍ତ୍ତମାନ ସମୟରେ ମଧ୍ୟ ଠିକାଦାରଙ୍କ ପାଖରେ ପହଞ୍ଚୁନଥାଏ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ତାମ୍ପରା ଯେହେତୁ ସକାଳ ପାଇଲେ ରାତି ପାଇଲେ ଏଠି ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଲାଗେ, କିନ୍ତୁ ବର୍ତ୍ତମାନ ସମୟରେ ତାମ୍ପରା ଗୋଟିଏ ପ୍ରକାର ପୋତି ହେବାକୁ ବସିଛି, କାହିଁକିନା ଯେଉଁ କନଷ୍ଟ୍ରକ୍ସନ୍ ଯେଉଁ କାମ ଚାଲିଛି ପର୍ଯ୍ୟଟକଙ୍କ ସୁବିଧା ପାଇଁ ଯେଉଁ କରାଯାଉଛି। କିନ୍ତୁ ସୁବିଧା ଗୋଟେ କଥା ଉଠୁଛି, ଆପଣ ଜାଣିଥିବେ ଯେ 2019 ଆଦ୍ରଭୂମି ସଂରକ୍ଷଣ ଗୋଟେ ଯେଉଁ କମିଟି ଗଠନ ହୋଇଥିଲା, ତା'ର ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ବୈଠକ ବସିନି କି ତା'ର ନିଷ୍କ୍ରିୟ ଗୋଟେ ଦେଖାଯାଇଛି, କାହିଁକିନା ବୈଠକ ସେଥିରେ ବସିନାହିଁ। ତେଣୁ ଇଏ ଯେଉଁ କେମିତି ଗୋଟେ ପରମିଶନ ଦିଆଗଲା, ଏ ପାଣି ଭିତରେ ଏ ଯେଉଁ କଟେଜ ନିର୍ମାଣ କରିବା ପାଇଁ, ସ୍ଥାୟୀ କଟେଜ ନିର୍ମାଣ ପାଇଁ କିଏ ପରମିଶନ ଦେଲା? ଅନ୍ୟପକ୍ଷରେ ଆମେ ଏକ ରିପୋର୍ଟ ଦେଖୁଥିଲୁ କି ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ଅର୍ଡ଼ର ଆଣାଯାଇନି କି ତା'ର କିଛି ପରମିଶନ ଆଣାଯାଇନି କି 3 କଟେଜ ଯେଉଁ ସେପଟେ ଅଛି ନିର୍ମାଣ ହେଉ ତା'ର ମଧ୍ୟ ପରମିଶନ ଆଣି। ତ ଏ ମୋଟାମୋଟି ଭାବେ କହିବାକୁ ଗଲେ ଇଏ ଯେଉଁ ବେଆଇନ କାର୍ଯ୍ୟ ଚାଲିଛି ଏହା ଉପରେ ବର୍ତ୍ତମାନ ସମୟରେ ଏନ୍ଜିଟି ଛାଟ ପକାଇଛି। ଆଉ ପରବର୍ତ୍ତୀ ସମୟରେ ଇଏ ରିପୋର୍ଟ କ'ଣ ଆସିବ ତାହା ତ ପରବର୍ତ୍ତୀ ସମୟ କଥା। କିନ୍ତୁ ଯେଉଁ ମତ୍ସ୍ୟ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକେ ବୁଦ୍ଧିଜୀବୀମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ଏମିତି କେମିତି ନିର୍ମାଣ କରାଯାଉଛି, କାହାକୁ କିଛି ପରମିଶନ ନ ଆଣି କେମିତି ଏତେ ବଡ଼ କନଷ୍ଟ୍ରକ୍ସନ୍ କାମ କରା। ଯଦି ଏ ଯେଉଁ କାମ ଉପରେ ରୋକ ଲାଗୁଛି, କାମ ଯଦି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଉଛି, ତାହେଲେ ଏତେ 40 ଟଙ୍କାର ଯେତେବେଳେ ଉପରେ ରାଜସ୍ୱ ହାନି ହେଉଛି, ଇଏ ସବୁ ବିଷୟରେ କିଏ ବର୍ତ୍ତମାନ ସମୟରେ ଉତ୍ତରଦାୟୀ ରହିବେ? କାରଣ ସତ୍ୟଙ୍କ ସହିତ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।